ଗତ ରାତି 11:45 ଗୋଟେ ଶବ୍ଦ ହେଲା, ଠକ୍ ଠକ୍ ଶବ୍ଦ ହେଲା। ତ ମୁଁ ରାତି 11:45 ଉଠିଥିଲି, ଘର ଭିତରେ ବୁଲିକି ଦେଖିଥିଲି, କିଛି ଜଣାପଡ଼ିନଥିଲା। କିନ୍ତୁ ସକାଳୁ ଉଠିକି ଦେଖିଲା ପରେ ଆମ ଘର 2টা ବେଡ୍ରୁମ୍ ଅଛି, ଆଉ ଗୋଟେ ବେଡ୍ରୁମ୍ରେ କେହି ନଥିଲେ। ସେ ବେଡ୍ରୁମ୍ଟାକୁ ପଛପଟୁ ତାକୁ ଦିବାଲକୁ ଦାତ ମାନେ ମିହି ଖୋଲିକି ସିନ୍ଧି ଖୋଲିକି ଭିତରକୁ ପଶିକିରି ଆମର ଆଲମିରାକୁ ଭାଙ୍ଗିକିରି ସେଥିରୁ ପ୍ରାୟ ଗୋଟେ ହାର ଥିଲା 30 ଗ୍ରାମ, ଆଉ ଗୋଟେ ସୁନା ଚେନ୍ ଥିଲା 11 ଗ୍ରାମ, ଆଉ ମୁଦି ଗୋଟେ ଥିଲା ପାଖାପାଖି 4 ଗ୍ରାମ, ଏହିପରି 45 ଗ୍ରାମ। ଆଉ ମୋର ମିସେସ୍ର ପ୍ରାୟ 20,000-15,000 ଟଙ୍କାର ପାଟ ଶାଢ଼ୀ 6টা ଖଣ୍ଡେ ଥିଲା, ଆଉ ସମ୍ବଲପୁରୀ ଶାଢ଼ୀ 10-12টা ଥିଲା, ଏମିତି 6-7 ହଜାର ଟଙ୍କାର। ଏସବୁ ଜିନିଷ ଗୁଡ଼ାକ ସେମାନେ ନେଇଯାଇଛନ୍ତି। ଭାବୁନ ଆମର ତ ଏଇଟା ହେଲା ସୁନା 45 ଗ୍ରାମ, 45 ଗ୍ରାମ ମାନେ ପାଖାପାଖି ଇହାଦେ 2-2.5 ଲକ୍ଷ ଟଙ୍କା ସୁନା ହେଇଛି। ଶାଢ଼ୀ ଖଡ଼ା ହେଇକି 1.5 ଲକ୍ଷ ଟଙ୍କା ଖଣିଛନ୍ତି, 3.5 ଲକ୍ଷ ଟଙ୍କା ଖଣିଯାଇ ପୋଲିସକୁ ଆଉ କ'ଣ କହିବି। ସେମାନେ ବୋଧେ ପେଟ୍ରୋଲିଂ ଭଲସେ କରୁନାହାନ୍ତି କିମ୍ବା ଭଲସେ ଚେକିଂ କରୁନାହାନ୍ତି। ଆଗରୁ ଥରେ ବି ଏମିତି ଚୋରି ହେଇଥିଲା, ମୁଁ ତାଙ୍କୁ ଲେଖିକି ଦେଇଥିଲି 4 ବର୍ଷ ତଳେ। ସେମାନେ କରୁଛନ୍ତି ନ କରୁଛନ୍ତି ଆମେ ତ କିଛି ଜାଣିପାରୁନୁ ନା, ଜାଣିଲେ ସିନା କିଛି କହିବୁ। ମୁଁ ବର୍ତ୍ତମାନ ଆମ ଗଙ୍ଗୁଣ୍ଡା ପୋଲିସକୁ ଅନୁରୋଧ କରିଛି ଯେ କୁକୁର ଅଣାଯାଉ, ଏହାର ଅନୁସନ୍ଧାନ କରାଯାଇ ଚୋରମାନଙ୍କୁ ଧରାଯାଉ। ଏଇଟା ହେଉଛି ମୋର ଦାବି ପୋଲିସ ପାଖରେ, କାହିଁକି ଏହିପରି ବାରମ୍ବାର ହେଉଛି। ଆଗରୁ 3-4 ବର୍ଷ ତଳେ ବି ମୋ ଥରେ ଘରେ ହେଇଥିଲା, ଆଉ ରିସେଣ୍ଟଲି 4 ଦିନ ତଳେ ବି ଆମର ଗାଁରେ ଆଉ ଜଣଙ୍କ ଘରେ ହେଇଛି। ତ ଏହିପରି ବାରମ୍ବାର ଏ ବଙ୍ଗମଣାରେ ଯେଉଁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଏଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଯଦି ଏଇଟା ଚେଷ୍ଟା କରିବ ଏଇ ମୋର କେସ୍ରେ, ତାହେଲେ ପୋଲିସ ସନ୍ଧାନୀ କୁକୁର ଆଣିଲେ ନିଶ୍ଚିତ ଭାବରେ ଚୋରମାନଙ୍କୁ ଧରିପାରିବ, ଏଇଟା ମୋର ଆଶା ଏବଂ ବିଶ୍ୱାସ ଅଛି। ତେଣୁ ସେମାନଙ୍କୁ ଅନୁରୋଧ କରୁଛି ଏହା ଉପରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।